ଦଉନୁ ଲୋ ତାକୁ ଟିକେ ଦଉନୁ ବେ ବିଲେଇର ଆଉ ମାଛର କି ସମ୍ପର୍କ ତୁ ଜାଣିନୁ ହଁ ତୁ ତ ସବୁ ଖାଇବୁ ସେ ମାଛ ଖାଇବୁ ଦେଖ ସେ ବାୟା ହେଇଗଲା ଦଉନୁ ତାକୁ ଟିକେ ଆଲୋ କଣ୍ଟାଟା ହେଲେ ପକାଲୋ ଦବୁନି ତାମାନେ ପକାଲୋ କଣ୍ଟାଟା ଜଲ୍ଦି ଖାଇବାକୁ ତ କହିଲୁ ପୁଣି ମୋରେ ବୋଲି କାହିଁକି ବିଲେଇ ମାରିବାର ପାପ ତୁ ଜାଣିଛୁ କେତେ ବ୍ରହ୍ମ ହତ୍ୟାର ପାପ ଲାଗିବ